ଇନ୍ସିଡେଣ୍ଟ ହେଇଛି ଦ୍ୟାଟ୍ ଇଜ୍ ଟ୍ରୁ ହିନସ୍ ଆଉ ଏମିତି ଗୋଟେ ଫିମେଲ୍ ଡକ୍ଟର ପିଜି କରୁଛନ୍ତି ଆଉ ତାଙ୍କର ନିଜରି ୱାର୍କ ପ୍ଲେସ୍ରେ ଯେଉଁଠିକି ସେ ସେଫ୍ ଫିଲ୍ କରୁଛନ୍ତି ଆଟ୍ ଦ୍ୟାଟ୍ ପ୍ଲେସ୍ ଯଦି ଏମିତିଆ କେସ୍ ହେଉଛି ଇଟ୍ ଇଜ୍ ନଟ୍ ଆକ୍ସେପ୍ଟେବଲ୍ ଏଟ୍ ଅଲ୍ ଆଉ ଆମେ ବି ଆମ ପ୍ରିମାଇସେସ୍ରେ ଦେଖୁଛୁ ଡକ୍ଟର୍ସ ଆର୍ ନଟ୍ ସେଫ୍ ମ୍ୟାକ୍ସିମମ୍ ନମ୍ବର୍ ଅଫ୍ ଟାଇମ୍ ପେସେଣ୍ଟସ୍ ମାନେ ଆଟାକ୍ କରୁଛନ୍ତି ୱିଦାଉଟ୍ ଏନି ରିଜନ୍ ଆଉ ଆମ ପ୍ଲେସ୍ ୟୁ ସି ଏମ୍ କେ ସି ଜି ସେ ଯେଉଁ ରୋଡ଼ଟା ଅଛି ଇଟ୍ ଇଜ୍ ନଟ୍ ଲେସ୍ ଦେନ୍ ଏ ସିଟି ରୋଡ଼ ଏନି ୱାନ୍ ଇଜ୍ କମିଂ ହିୟର୍ ଆଉ ରାସ୍ ଡ୍ରାଇଭିଂ ହେଇକି ଲୋକମାନେ ଏଠି ପଡ଼ିବୁଛନ୍ତି ଆଉ ଆମର ସେପଟେ ବସ୍ ଷ୍ଟାଣ୍ଡ ପାଖରେ ସେ ଜାଗାଟା ଇଜ୍ ନଟ୍ ସେଫ୍ ରାତିରେ ସେପଟେ ଯାଇ ହେବନି ଆଉ ଲାଇଟିଂ ବି ଏଠି ଠିକ୍ ନାହିଁ ଆଣ୍ଡ ଆମର ହସ୍ପିଟାଲରେ ଯେତିକ ସିକ୍ୟୁରିଟି ଅଛନ୍ତି ଏଠି ବେଳେ ବେଳେ ଡକ୍ଟର୍ସ ଓନ୍ଲି ଟୁ ଓର୍ ଥ୍ରୀ ଡକ୍ଟର୍ସ ଆପଏଣ୍ଟେଡ୍ ଆଟ୍ ୱାନ୍ ୟୁନିଟ୍ ରାତିରେ ପୁରା ଏକୁଟିଆ ଆଉ କେହି ବି ନଥାଉଛନ୍ତି ଏଠି ଆଉ ସିକ୍ୟୁରିଟି ବି ଠିକ୍ ନାହିଁ ଏଠି ତ ସୋ ୱି ଆର୍ ଅଲସୋ ନଟ୍ ଫିଲିଂ ସେଫ୍ ଏଟ୍ ଦିସ୍ ପ୍ଲେସ୍ ଆଉ ହସ୍ପିଟାଲରେ ଆମେ ଏତେ ଘଣ୍ଟା କାମ କରୁଛୁ 36 ଘଣ୍ଟା 24 ଘଣ୍ଟା କେହି ଆମକୁ ପ୍ରୋଟେକ୍ସନ୍ ଦେବାକୁ ନାହାନ୍ତି ଆଉ ଏମିତି ଯେଉଁ କ୍ରାଇମ୍ ହେଉଛି ଗୋଟେ ପରେ ଗୋଟେ ଦିସ୍ ଇନ୍ସିଡେଣ୍ଟ ଇଫ୍ ଇଟ୍ ଇନକ୍ରିଜ୍ ତାହେଲେ ଆମେ ବି ଆମ ଡ୍ୟୁଟି ଠିକ୍ସେ କରିପାରିବୁନି ଆମ ସେଫ୍ଟି ବି ଇମ୍ପୋର୍ଟାଣ୍ଟ ବିଫୋର୍ ଆମେ ପେସେଣ୍ଟକୁ ଦେଖୁଛୁ ଯଦି ୟେସ୍ ଇଟ୍ ସୁଡ୍ ଟେକ୍ ଆଉ ଗଭର୍ଣ୍ଣମେଣ୍ଟରେ ଯେଉଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ NIT ଦେଖ IIT ଦେଖ କି ଏମ୍ସ ଦେଖ ତାଙ୍କର ସେଫ୍ଟି ଏତେ ଭଲ ଅଛି ବାଏ ୱି ଆର୍ ଅଲସୋ ଡୁଇଂ ଦ ସେମ୍ କାଇଣ୍ଡ ଅଫ୍ ଜବ୍ ଆଉ ଆମେ ଆହୁରି ଅଧିକ ପେସେଣ୍ଟ ଦେଖୁଛୁ ତାଙ୍କ ଠାରୁ ଆଉ NIT IIT ସେମାନେ ତ ଦେ ଆର୍ ନଟ୍ କମିଂ ଇନ୍ କଣ୍ଟାକ୍ଟ ୱିଥ୍ ଦ କମନ୍ ପବ୍ଲିକ୍ ଆମେ ତ ପବ୍ଲିକଙ୍କ କଣ୍ଟାକ୍ଟରେ ଆସୁଛୁ ତ ଆମମାନଙ୍କ ସେଫ୍ଟି ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଆଉ ଆମମାନଙ୍କ ଇନଷ୍ଟିଚ୍ୟୁଟ୍ ଏମିତି ଆପଣ ସେପଟେ ବି ଦେଖାନ୍ତୁ ରାସ୍ତା ପୁରା ସିଭିଲ୍ ରୋଡ଼ ହେଇକି ଅଛି MKCG ରେ ଛୁଆମାନଙ୍କର ସେଫ୍ଟି ଇଜ୍ ଇମ୍ପୋର୍ଟାଣ୍ଟ ସେପଟେ ସବୁ ରାସ୍ତା ଖୋଲା ଅଛି ପୁରା ସିଟି ଗୁଡ଼ାକୁ କେହି ବି ଲୋକ ଯିବା ଆସିବା କରିଦେଉଛନ୍ତି ରାତିରେ ପିପଲ୍ ଆର୍ କମିଂ ଆଣ୍ଡ ଡିଫିକେଟିଂ ହିୟର୍ ଆଣ୍ଡ ଆଉଟସାଇଡ୍ ଆୱାର ହଷ୍ଟେଲ ଆମେ ମାନେ ହଷ୍ଟେଲରେ ବି ସେଫ୍ ନ ତ ଗଭର୍ଣ୍ଣମେଣ୍ଟର ଏଇଟା ଦେବା କଥା କି ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଭଳି ଆମକୁ ସେଫ୍ଟି ଦରକାର ଏଠି ଲାଇଟିଂ ଠିକ୍ ହେବା ଦରକାର ରାତିରେ ପେସେଣ୍ଟମାନଙ୍କୁ ICU ସିଫ୍ଟ କଲାବେଳକୁ ବି ଦିଦି ଭାଇମାନେ ଅସୁବିଧା ଫେସ୍ କରୁଛନ୍ତି ନେକ୍ସଟ ଇୟର୍ ୱି ଆର୍ ଗୋଇଂ ଟୁ ବି ଇଣ୍ଟର୍ନସ୍ ତ ଆମମାନଙ୍କୁ ବି ହସ୍ପିଟାଲରେ ସେମ୍ ଟାଇପ୍ର ସେଫ୍ଟି ଆମେ ଆଶା କରୁଛୁ ନୁହେଁ ଯେ ଆମେ ଏଠି ଡ୍ୟୁଟି ବନ୍ଦ କରିକି ରୋଗୀମାନଙ୍କୁ ହଇରାଣ କରିବା କିନ୍ତୁ ଆମେ ଯେତେବେଳେ ନିଜେ ଅନୁଭବ କରୁଛୁ ଆମେ ନିଜେ ସୁରକ୍ଷିତ ନୁହଁ ସେଇ ସେତେବେଳେ ଆମେ କ'ଣ କରିପାରିବୁ ଆମେ ବାଧ୍ୟ ହେଇକି ଆମକୁ ଷ୍ଟ୍ରାଇକ୍ ଓହ୍ଲେଇବାକୁ ପଡ଼ୁଛି ଡକ୍ଟର ସୁରକ୍ଷିତ ନାହାନ୍ତି ଯେତେବେଳେ ସେ ନିଜେ କେମିତି ସେବା ଦେଇପାରିବେ ରୋଗୀମାନଙ୍କୁ ତେଣୁ ସେଥିପାଇଁ ଆମର ପ୍ରଥମ ଦାବି ଆଜି ଯେ ଆଗ ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉ କେମିତି ଦିଆଯିବ ସେଟା ସରକାର ଟିକେ ବିଚାର କରନ୍ତୁ ଆମର MKCGରେ ସଫିସିଏଣ୍ଟ ପରିମାଣର ସିକ୍ୟୁରିଟି ପର୍ସନାଲ ନାହିଁ ଆଉ ଯେଉଁ ପର୍ସନାଲ ବି ଅଛନ୍ତି ସେମାନେ ସବୁ ଫିଜିକାଲି ଫିଟ୍ ବି ନାହାନ୍ତି ତାଙ୍କ ଭିତରୁ ବହୁତ ଜଣ ଯେ ଯେଉଁମାନେ ବୟସ୍କ ହେଇଗଲେଣି ସେମାନଙ୍କୁ ବି ଏଠି ନିଯୁକ୍ତି ଦିଆଯାଏ କାହିଁକି ସେଟା ସରକାର ଦେଖି ଟିକେ ଦେଖନ୍ତୁ ଯେମିତି ୟଙ୍ଗ ପର୍ସନାଲ ବେଶୀ ଡିପ୍ଲୋୟମେଣ୍ଟ ହେଇପାରିବେ ସେଟା ଟିକେ ଦେଖିବେ ତା ସହିତ ଯେତେ ସଂଖ୍ୟାରେ ପସିବୁଲ ଅଧିକ ସଂଖ୍ୟାରେ ଆମର CCTV ଇନଷ୍ଟଲେସନ୍ କରିବା ଦରକାର ତା ସହିତ ପରିବେଶ ବି ରାତିରେ ଅନ୍ଧାର ରହୁଛି ସେଥିପାଇଁ ଅଧିକ ଷ୍ଟ୍ରିଟ୍ ଲାଇଟ୍ ଲାଗିବା ଦରକାର